ସାମ୍ପ୍ରତିକ ଶିକ୍ଷା କ୍ଷେତ୍ରରେ ଶିଶୁ ମନ୍ଦିରକୁ ସ୍ୱତନ୍ତ୍ର ପରିଚୟ ଦେବାରେ ବୈଦିକ ଗଣିତ ଏବଂ ମାନସଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ବୈଦିକ ଗଣିତର କିଛି କାଳାଂଶ କରିଥିଲେ ଏବଂ ଆଜିର ଏହି କାଳାଂଶରେ ଆମେ ଚତୁର୍ଥ ଶ୍ରେଣୀର ମାନସାଙ୍କର ପ୍ରଥମ ଅଧ୍ୟାୟ ସଂଖ୍ୟା ପରିଚୟ ବିଷୟରେ ଆଲୋଚନା କରିବା। ମାନସାଙ୍କ ମୁଖ୍ୟତଃ ଆମେ ମୌଖିକ ଭାବରେ କରିବା କଥା। ମାନସାଙ୍କ ଅର୍ଥ ହେଲା ମୁହେଁ ମୁହେଁ କରିପାରୁଥିବା ଅଙ୍କ ଏବଂ ସେଥିପାଇଁ ଆମକୁ କିଛି ସଂକ୍ଷିପ୍ତ ସୂତ୍ର ଜାଣିବା ପାଇଁ ବା ସେ ବିଷୟରେ ଅବଗତ ହେବା ପାଇଁ ପଡ଼ିବ। ଆମେ ଆଜି ସେଗୁଡ଼ିକ କିପରି କରାଯିବ ତାର ସାଧାରଣ ସୂତ୍ର ସହିତ ସଂକ୍ଷିପ୍ତ ସୂତ୍ର ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଚାଲ ପିଲାମାନେ ତେବେ ସଂଖ୍ୟା ପରିଚୟର ଏକ ନମ୍ବର ଆରମ୍ଭ କରିବା। ପ୍ରଶ୍ନ ଦେଖିବା, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପିଲାମାନେ ଦଶ ହଜାର ବା ଏକରେ ଚାରିଟା ଶୂନ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନଅ ହଜାର ନଅଶହ ଅନେଶତ। ଆମେ ତାକୁ ଫେଡ଼ିପାରିବା, ଫେଡ଼ିଲେ ଉତ୍ତର ଆସିବ ଏକ ବା ଏଇଟାକୁ ମଧ୍ୟ ଆମେ ଦୁଇଟି କ୍ରମିକ ସଂଖ୍ୟାର ଅନ୍ତର ରୂପେ ନେଇପାରିବା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଗୋଟିଏ ସଂଖ୍ୟା ଏବଂ ତା ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ସଦାବେଳେ ଏକ। ତେଣୁ ପ୍ରଥମ ନମ୍ବର ପ୍ରଶ୍ନ ଉତ୍ତର ଆସିଗଲା ଅନ୍ତର ବା କେତେ ଅଧିକ, ଏକ ଅଧିକ। ପ୍ରଶ୍ନରେ ପିଲାମାନେ ମନେ ରଖିବ କେତେ ଅଧିକ ଥିଲେ, କେତେ କମ୍ ଥିଲେ, ଅନ୍ତର କେତେ, ପାର୍ଥକ୍ୟ କେତେ, ଏହି ସବୁଥିରେ ଆମେ ଫେଡ଼ାଣ କରିବା, ବୁଝିଲା। ବର୍ତ୍ତମାନ ଦୁଇ ନମ୍ବର ପ୍ରଶ୍ନକୁ ଆସିବା। ଦୁଇ ନମ୍ବର ପ୍ରଶ୍ନ ଦେଖିବା, ତିନି ହଜାରର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ତୁମେ ଜାଣିଛ ତିନି ହଜାରର ପୂର୍ବବର୍ତ୍ତୀ ସଂଖ୍ୟା ଦୁଇ ହଜାର ନଅଶହ ଅନେଶତ, ତିନି ହଜାରର ପରବର୍ତ୍ତୀ ସଂଖ୍ୟା ତିନି ହଜାର ଏକ। ଏ ଦୁଇର ଯୋଗଫଳ ମିଶାଇବା, ନଅକେ ଦଶ ଶୂନ କିଣିଲା ଏକ, ନଅକେ ଦଶ ଶୂନ କିଣିଲା ଏକ, ନଅକେ ଦଶ ଶୂନ କିଣିଲା ଏକ, ତିନି ଦୁଇ ପାଞ୍ଚ ଏକ ଛଅ, ଛଅ ହଜାର। ତାହେଲେ ଆମେ ଜାଣିଲେ ତିନି ହଜାରର ପୂର୍ବ ସଂଖ୍ୟା, ତିନି ହଜାର ପର ସଂଖ୍ୟା କେତୋଟି ସଂଖ୍ୟା ହେଲା? ଦୁଇଟି ସଂଖ୍ୟା। ତିନି ହଜାର ପୂର୍ବ ସଂଖ୍ୟା ହେଉଛି ଗୋଟେ ସଂଖ୍ୟା, ତିନି ହଜାର ପର ସଂଖ୍ୟା ହେଉଛି ଗୋଟେ ସଂଖ୍ୟା, ଦୁଇଟି ସଂଖ୍ୟା। ତେଣୁକରି ଏଇଟାକୁ ମଧ୍ୟ ଆମେ ସର୍ଟକଟ୍ରେ କରିପାରିବା, ତିନି ହଜାର ଗୁଣନ ଦୁଇ ଶୂନ୍ୟାନ୍ତ ଗୁଣନ ହିସାବରେ ତିନି ଦୁଇ ଗୁଣେ ଛଅ, ତିନିଟା ଶୂନ ଦେଇ ଦେଇପାରିବା ଛଅ ହଜାର। ଏବେ ଗୋଟେ ଛୋଟ ଉଦାହରଣ ଦେଖିପାରିବା, ମନେକର ଗୋଟେ ସଂଖ୍ୟା ନେବା ଆଠ, ଆଠର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱାରା ଯୋଗଫଳ କେତେ? ଆଠର ପୂର୍ବ ସଂଖ୍ୟା ସାତ, ପର ସଂଖ୍ୟା ନଅ, ନଅ ସାତ ଷୋହଳ ବା ଆଠ ଦୁଗୁଣେ ମଧ୍ୟ ଷୋହଳ। ସେହିପରି ଏହି ପ୍ରଶ୍ନ ଟିକେ ବୁଲେଇ ଦେଇକି ପଚାରି ଦେଇପାରେ ଯେ ଆଠର ନିକଟବର୍ତ୍ତୀ ସଂଖ୍ୟା ଦ୍ୱାରା ଯୋଗଫଳ କେତେ? ଠିକ୍ ସେ ଏକା ପ୍ରଣାଳୀ, ସଂକ୍ଷିପ୍ତ ପ୍ରଣାଳୀ, ଆଠ ଗୁଣନ ଦୁଇ। ପନ୍ଦରର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ? ତା ତ ପନ୍ଦରର ପୂର୍ବ ସଂଖ୍ୟା ଦୁଇଟା, ପନ୍ଦର ପର ସଂଖ୍ୟା ଦୁଇଟା, ଏଇଟା ହେଉଛି ତା ନିକଟବର୍ତ୍ତୀ ସଂଖ୍ୟା। ତେର ଚଉଦ ତା ପରବର୍ତ୍ତୀ ହେଲା ଷୋହଳ ସତର, ତାହେଲେ ଏଇ ଚାରିଟାକୁ ବି ସେଇଆ ଯାହା ହେବ ଆମେ ପନ୍ଦରକୁ ଚାରି ମଧ୍ୟ ଗୁଣି ଦେଇପାରିବା ସଂକ୍ଷିପ୍ତ ସୂତ୍ର ହିସାବରେ। ତାହେଲେ ପନ୍ଦର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ ପନ୍ଦର ଗୁଣନ ଚାରି ଷାଠିଏ। ସେପରି ବଡ଼ ବଡ଼ ସଂଖ୍ୟା କହିଲେ ମିଶାଣ କରିବା ଅପେକ୍ଷା ଗୁଣନ କରିବା ସହଜ ହେବ, ଏଇଟା ହେଉଛି ତା ସଂକ୍ଷିପ୍ତ ସୂତ୍ର। ତିନି ନମ୍ବର ପ୍ରଶ୍ନକୁ ପଢ଼ିବା ପିଲାମାନେ, ଆଠ ହଜାର ସାତଶହ ସତାବନ ଏହି ସଂଖ୍ୟାରେ ଦୁଇ ଦୁଇଟି ସାତ ମଧ୍ୟରେ ପ୍ରଭେଦ କେତେ? ଦୁଇ ନୁହେଁ ପିଲାମାନେ, ଦୁଇଟି ସାତ ମଧ୍ୟରେ ପ୍ରଭେଦ କେତେ ପିଲାମାନେ? ଆଠ ହଜାର ସାତଶହ ସତାବନ, ଆଠ ହଜାର ସାତଶହ ସତାବନ ଏଥିରେ ଥିବା ଦୁଇ ସାତ, ଦୁଇ ସାତ ମାନେ ପ୍ରଥମ ସାତ ଏବଂ ଦ୍ୱିତୀୟ ସାତ, ଏହି ଦୁଇଟି ସାତ ମଧ୍ୟରେ ଅନ୍ତର କେତେ? ଏଠି ଦୁଇଟି ସାତ ଅର୍ଥ ଏ ସାତର ସ୍ଥାନୀୟ ମୂଲ୍ୟର ଅନ୍ତର,
ତାହେଲେ ପ୍ରଥମ ସ୍ଥାନରେ ଅଛି ଶତକ ସ୍ଥାନରେ, ତାର ସ୍ଥାନୀୟ ମୂଲ୍ୟ ହେଲା ସାତଶହ। ଦ୍ୱିତୀୟ ସ୍ଥାନ ଅଛି ଏକକ ସ୍ଥାନରେ, ତାର ସ୍ଥାନୀୟ ମୂଲ୍ୟ ସାତ, ସାତଶହରୁ ସାତ ଫେଡ଼ିଦେଲେ ଛଅଶହ ତେୟାନବେ। ଅନ୍ତରାଶିର ଦୁଇଟି ସ୍ଥାନ ମଧ୍ୟରେ ଅନ୍ତର ହେଉଛି ଛଅଶହ ତେୟାନବେ। ତାପରେ ଚାରି ନମ୍ବର ପ୍ରଶ୍ନ, ଛଅ ଲକ୍ଷ ଚଉବନ ହଜାର ତିନିଶହ ଏକୋଇଶକୁ ସର୍ବାଧିକ କେତେ ପ୍ରକାରେ ପଢ଼ା ଯାଇପାରିବ? ଛଅ ଲକ୍ଷ ଚଉବନ ହଜାର ତିନିଶହ ଏକୋଇଶକୁ ସର୍ବାଧିକ କେତେ ପ୍ରକାରେ ପଢ଼ା ଯାଇପାରିବ? ଦେଖ ପିଲାମାନେ ତଳେ କିଛି ଅପସନ୍ ଦେଇଛି, ତାକୁ ମଧ୍ୟ ଆମେ ଲେଖିବା। ଛଅ ଲକ୍ଷ ଚଉବନ ହଜାର ତିନିଶହ ଏକୋଇଶ, ଅପସନ୍ କ ଖ ଗ ଘ ଦେଇକି କରିଛି, ପାଞ୍ଚଟି କରିଛି। ତା ଅର୍ଥ ଆମେ ତାକୁ ପାଞ୍ଚ ପ୍ରକାରେ ପଢ଼ିପାରିବା। ଅଙ୍କ ସଂଖ୍ୟା ଅଛି ଏଠି ଏକ ଦୁଇ ତିନି ଚାରି ପାଞ୍ଚ ଛଅଟା ଅଙ୍କ ଅଛି, ତାହେଲେ ତାକୁ ଆମେ ସର୍ବାଧିକ ପାଞ୍ଚ ପ୍ରକାର ପଢ଼ିପାରିବା। କେମିତି ପାଞ୍ଚ ପ୍ରକାର ପଢ଼ିପାରିବା ଦେଖୁ ଦେଖୁଛି। ପ୍ରଥମେ ଦେଖ, ପ୍ରଥମେ ଯେଉଁ ପ୍ରକାର ମୁଁ ପଢ଼ିଲି ଛଅ ଲକ୍ଷ ଚଉବନ ହଜାର ତିନିଶହ ଏକୋଇଶ ପ୍ରଥମ ପ୍ରକାର। ଦ୍ୱିତୀୟ ପ୍ରକାର ଦେଖ ପିଲାମାନେ ପଢ଼ିଦେଇଛି ପଞ୍ଚଷଠି ଅୟୁତ, ପଞ୍ଚଷଠି ଅୟୁତ ଚାରି ହଜାର ତିନିଶହ ଏକୋଇଶ ଦ୍ୱିତୀୟ ପ୍ରକାର ସରିଲା। ତାପରେ ଗ ତୃତୀୟ ପ୍ରକାର ଛଅଶହ ଚଉବନ ହଜାର, ତିନିଟା କ'ଣ ହେଲା ଛଅଶହ ଚଉବନ ହଜାର ପଡ଼ିଗଲା କେତେ ତିନିଶହ ଏକୋଇଶ, ଛଅଶହ ଚଉବନ ହଜାର ତିନିଶହ ଏକୋଇଶ ଗ ନମ୍ବର ସରିଲା। ଘ ନମ୍ବର ଦେଖିବା ଛଅ ହଜାର ପାଞ୍ଚଶହ ତେୟାଳିଶ ଶହ ଏକୋଇଶ, ଏଇଟା ଘ ନମ୍ବର ଚତୁର୍ଥ ପ୍ରକାର ସରିଲା। ଆଉ ଥରେ ଦେଖିଦେବା ଛଅ ହଜାର ପାଞ୍ଚଶହ ତେୟାଳିଶ ଶହ ଏକୋଇଶ, ଚାରି ପ୍ରକାର ପଢ଼ିପାରିଲେ। ତାପରେ ମୁଁ ପଞ୍ଚମ ପ୍ରକାର ଏଇ ପାଞ୍ଚଟା ଅଙ୍କ ନେବା ପଞ୍ଚଷଠି ହଜାର ଚାରିଶହ ବତିଶ ଦଶ, ପଞ୍ଚଷଠି ହଜାର ଚାରିଶହ ବତିଶ ଦଶ ଏକ ଏକ। ଏହିପରି ଭାବରେ ଗୋଟେ ସଂଖ୍ୟାକୁ ତାର ଅଙ୍କ ସଂଖ୍ୟା ଯେତିକି ଅଛି, ଏଠି ଅଙ୍କ ସଂଖ୍ୟା ଅଛି ପାଞ୍ଚ, ଏକ ଦୁଇ ତିନି ଚାରି ପାଞ୍ଚ, ସରି ଭୁଲ କହିଲି, ଏଠି ଅଙ୍କ ସଂଖ୍ୟା ଅଛି ଛଅ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ତାକୁ ଆମେ ତାଠାରୁ ଏକ କମ୍ କଲେ ପାଞ୍ଚ ପାଞ୍ଚ ସର୍ବାଧିକ ପ୍ରକାରେ ପଢ଼ିପାରିବା। ଯେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଆମେ ତାକୁ ଏକ କମ୍ କରିଦେବା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ଆମେ ତାକୁ ଏକ କମ୍ କରିବା, ସର୍ବାଧିକ ତିନି ପ୍ରକାରେ ପଢ଼ିପାରିବା। ଏହିପରି ଭାବେ ଏଇଟା ଯେହେତୁ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆମେ ତାକୁ ସର୍ବାଧିକ ପାଞ୍ଚ ପ୍ରକାରେ ପଢ଼ିପାରିବା। ତାପରେ ପାଞ୍ଚ ନମ୍ବର ପ୍ରଶ୍ନ ଦେଖିବା, ଆଠ ହଜାର ନଅଶହ ପଞ୍ଚାନବେରେ ଶତକ ଘରେ ଥିବା ନଅ ଦଶକ ଘରେ ଥିବା ନଅର କେତେ ଗୁଣ? ଏଇଟା ପଚାରିଛି ଆମକୁ କେତେ ଗୁଣ, ଆଠ ହଜାର ନଅଶହ ପଞ୍ଚାନବେ ଶତକ ଘରେ ଥିବା ନଅ ଇଏ ଦଶକ ଘରେ ଥିବା ନଅ ଇଏ, ଶତକ ଘରେ ଥିବା ନଅର ସ୍ଥାନୀୟ ମୂଲ୍ୟ ହେଲା ନଅଶହ, ଦଶକ ଘରେ ଥିବା ସ୍ଥାନୀୟ ମୂଲ୍ୟର ନଅ ଦଶକ ଘରେ ଥିବା ନଅର ସ୍ଥାନୀୟ ମୂଲ୍ୟ ହେଲା ନବେ, ତାହେଲେ ଏ ନବେ ର କେତେ ଗୁଣ ନଅଶହ ବା ନଅଶହଟା ନବେର କେତେ ଗୁଣ? ତା ଅର୍ଥ ନଅଶହ ସମାନ ନବେ ଗୁଣର କେତେ, ନଅଶହ ସମାନ ନବେ ଗୁଣନ କେତେ, ନବେକୁ କେତେରେ ଗୁଣିଲେ ନଅଶହ ହବ? ସାଙ୍ଗେ ସାଙ୍ଗେ କହିପାରିବା ଶୂନ୍ୟ ଗୁଣନ ହିସାବରେ, ଦଶରେ ଗୁଣିଲେ ନବେ ହବ। ତେଣୁକରି ଏଇ ସପ୍ତକ ଘରେ ଥିବା ନଅ ଦଶ ଘରେ ଥିବା ନଅର କେତେ ଗୁଣ ହେଲା ଦଶ ଗୁଣ, ଶତକ ଘରେ ଥିବା ନଅ ଦଶ ଘରେ ଥିବା ନଅର ଦଶ ଗୁଣ। ତାପରେ ଛଅ ନମ୍ବର ଦେଖିବା, ଚଉବନ ହଜାର ଦୁଇଶହ ଷୋହଳକୁ ବିସ୍ତାରିତ ରୂପେ ଲେଖ, ଚଉବନ ହଜାର ଦୁଇଶହ ଷୋହଳକୁ ବିସ୍ତାରିତ ରୂପେ ଲେଖିବା, ବିସ୍ତାରିତ ରୂପେ ଆମେ ଦେଖ କିପରି ଲେଖିପାରିବା, ଏକ ଦଶ ଶହ ହଜାର ଐକ ପାଞ୍ଚ ଐକ
ବିଷାଣ ଚାରି ହଜାର ବିଷାଣ ଦୁଇଶହ ବିଷାଣ ଏକ ଦଶ ବିଷାଣ ଛଅ ଏକ ଏପରି ଗୋଟେ ପ୍ରକାର ଲେଖିପାରିବା ନହେଲେ ପାଞ୍ଚ ଅଙ୍କକୁ ଅଙ୍କରେ ଲେଖିପାରିବା ପାଞ୍ଚ ଡାଣ ପଟେ ଏକ ଦୁଇ ତିନି ଚାରିଟା ଶୂନ ନେଇପାରିବା ବିଷାଣ ଚାରି ହଜାର ଚାରି ହଜାର ଚାରି ଡାଣ ପଟେ ତିନିଟା ଶୂନ ବିଷାଣ ଦୁଇ ଦୁଇ ଡାଣ ପଟେ ଦୁଇଟା ଅଙ୍କ ଅଛି ଦୁଇ ଡାଣ ପଟେ ଦୁଇଟା ଶୂନ ଦେବା ବିଷାଣ ଏକ ଡାଣ ପରେ ଗୋଟେ ଅଙ୍କ ଏକ ଗୋଟେ ଶୂନ ଦେବା ବିଷାଣ ଛଅ ଏପରି ଦୁଇ ପ୍ରକାର ଆମେ ଏହାକୁ ବିସ୍ତାରିତ ରୂପେ ଲେଖିପାରିବା ତାପରେ ସାତ ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା ଅଣଚାଳିଶ ଦଶ ସମାନ ଡ୍ୟାସ ଶହ ମିଶାଣ ଡ୍ୟାସ ଦଶ ମିଶାଣ ଡ୍ୟାସ ଏକ ଏ ପ୍ରଶ୍ନ ବୁଝିବା ପୂର୍ବରୁ ଟିକେ ପୂର୍ବ ପାଠକୁ ଯିବା ଆମେମାନେ ଆଗରୁ ପଢ଼ିଥିଲେ ଏକ ଦଶ ଏକ ଦଶ ଏକ ଦଶ ସମାନ ଦଶ ନହେଲେ ପାଞ୍ଚ ଦଶ ପାଞ୍ଚ ଦଶ ଜାଣିଛ ପଚାଶ ସେହିପରି ଦଶ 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 ଅର୍ଥ ଦଶ ଡାଣପରେ ଗୋଟେ ଶୂନ ଦଶ ଦଶ ଶହେ ଠିକ୍ ସେହିପରି ଆମେ ବର୍ତ୍ତମାନ ପଢ଼ିବା ଅଣଚାଳିଶ ଦଶ ତା ଅର୍ଥ ଅଣଚାଳିଶ ଡାହାଣ ପଟେ ଗୋଟେ ଶୂନ ଅଣଚାଳିଶ ଦଶ ତା ଅର୍ଥ ହେଲା ତିନିଶହ ନବେ ଯେକୌଣସି ସଂଖ୍ୟା ଡାହାଣପରେ ଆମେ ଦଶ ଲେଖିଲେ ତା ଡାହାଣପରେ ଗୋଟିଏ ଶୂନ ଦେଲେ ଦଶ ଦଶ ଲେଖିଲେ ଦଶ ଡାହାଣପରେ ଗୋଟେ ଶୂନ ଦେଲେ ଦଶ ଲେଖିଲେ ତା ଡାହାଣପରେ ଗୋଟେ ଶୂନ ଦେଲେ ଦଶ ଦଶ ଶହେ କିନ୍ତୁ ଅଣଚାଳିଶ ଦଶ ଅଣଚାଳିଶ ଲେଖିଲେ ତା ଡାହାଣପରେ ଗୋଟେ ଶୂନ ଦେଲେ ତିନିଶହ ନବେ ତା ଅର୍ଥ ତିନିଶହ ନଅ ଦଶ ଶୂନ ଏକ ଜାଣିହେଲା ଅଣଚାଳିଶ ଦଶ ସମାନ ତିନିଶହ ନଅ ଦଶ ଶୂନ ଏକ ତାପରେ ଆଠ ନମ୍ବର ଦେଖିବା ଯଦି ବିସ୍ତାରିତ ରୂପେ ସଂଖ୍ୟାଟି ଲେଖ ଆମେ ବର୍ତ୍ତମାନ ସଂଖ୍ୟାରୁ ବିସ୍ତାରିତ ରୂପେ କରିଥିଲେ ବର୍ତ୍ତମାନ ଦେଇଛି ବିସ୍ତାରିତ ରୂପେ ଦେଇଛି ଏବଂ ତାକୁ ଆମେ ସଂଖ୍ୟାରେ ପରିଣତ କରିବା ପାଞ୍ଚ ଗୁଣନ ଏକ ଲକ୍ଷ ପିଲାମାନେ ପାଞ୍ଚ ଗୁଣନ ଏକ ଲକ୍ଷ ମିଶାଣ ଦୁଇ ଗୁଣନ ଦଶ ହଜାର ମିଶାଣ ଶୂନ ଗୁଣନ ହଜାର ମିଶାଣ ଚାରି ଗୁଣନ ଶହେ ମିଶାଣ ଶୂନ ଗୁଣନ ଦଶ ମିଶାଣ ସାତ ଗୁଣନ ଏକ ଦେଖିବା ଶୂନ୍ୟାନ୍ତ ଗୁଣନ ହିସାବରେ ପାଞ୍ଚ କେ ପାଞ୍ଚ ସେଥିରେ ଦେଇଦେବା ପାଞ୍ଚଟା ଶୂନ ବା ପାଞ୍ଚ ଲକ୍ଷ ମିଶାଣ ଦୁଇ ଗୁଣନ ଦଶ ହଜାର ବା ଦୁଇ କେ ଦୁଇ ଚାରିଟା ଶୂନ ମିଶାଣ ଶୂନକୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଶୂନ ମିଶାଣ ଚାରିଶହ ମିଶାଣ ଶୂନ ମିଶାଣ ସାତ ବର୍ତ୍ତମାନ ତାକୁ ସୁବିଧା ହେଇଥିବ ତୁମେମାନେ ସଂଖ୍ୟାରେ ପରିଣତ କରିବାକୁ ପାଞ୍ଚ ଲକ୍ଷ ଦୁଇ ଅଙ୍କ ଚାରିଶହ ସାତ ପାଞ୍ଚ ଲକ୍ଷ ଲକ୍ଷ ଘରେ ପାଞ୍ଚ ଅଙ୍କ ଘରେ ଦୁଇ ହଜାର ଘରେ ଶୂନ ସତର ଘରେ ଚାରି ଦଶ ଘରେ ଶୂନ ଏକ ଘରେ ସାତ ଏକ ଦଶ ଶହ ହଜାର ଅଙ୍କ ଲକ୍ଷ ଏଭଳି ଏକ ଦଶ ଶହ ହଜାର ଅଙ୍କ ଲକ୍ଷ ଏଗୁଡ଼ିକ ବିଷୟରେ ଆବଶ୍ୟକ ନାହିଁ ଏଗୁଡ଼ିକୁ ତା ସ୍ଥାନୀୟ ମାନ ଅନୁସାରେ ଆମେ ସଜାଡ଼ିକି ଲେଖିଦେବା ପାଞ୍ଚ ଲକ୍ଷ କୋଡ଼ିଏ ହଜାର ଚାରିଶହ ସାତ ଏଭଳି ସଂଖ୍ୟାଟି କଲେ ଏତିକି ହେବ ଦେଖିବା ଖ ନମ୍ବର ଦେଖିବା ସେହିପରି ବିସ୍ତାରିତ ରୂପେ ଦେଇଛି ଆମେ ସଂଖ୍ୟାଟି ଲେଖିବା ଦୁଇ ଲକ୍ଷ ଏକ ଅଙ୍କ ଶୂନ ହଜାର ଆଠ ଶହ ଚାରି ଦଶ ପାଞ୍ଚ ଏକ ଦେଖ ପ୍ରତି ସ୍ଥାନର ଅଙ୍କ ଗୁଡ଼ିକୁ ଦେଇଦେଇଛି ଆମେ ସେଗୁଡ଼ିକୁ ଲେଖି ଆସିବା ଏକକ ଘରୁ ଏକକ ଘରେ ପାଞ୍ଚ ଦଶ ଘରେ ଚାରି ସତର ଘରେ ଆଠ ହଜାର ଘରେ ଶୂନ ଅଙ୍କ ଘରେ ଏକ ଲକ୍ଷ ଘରେ ଦୁଇ ସଂଖ୍ୟାଟି ଦୁଇ ଲକ୍ଷ ଦଶ ହଜାର ଆଠଶହ ପଇଁଚାଳିଶ ଅତି ସହଜ ଭାବରେ ହେଇପାରିଲା ନଅ ନମ୍ବର ଦେଖିବା
पचास हजार दुईश चालीस रु अवरोह क्रम शहे व्यवधान परवर्ती पांचटी संख्या लेख। पचास हजार दुईश चालीस एठौ अवरोह क्रम, अवरोह क्रम अर्थ अध क्रम पछ को पछ केते व्यवधान शहे व्यवधान तो एठारु शहे शहे कम कम कर पांचटी संख्या लिखा। देख शहे फेड़ा अर्थ आम शतक स्थान यू कम करा पड़े आउ तलू तल लिखिक फेड़े डेरी हम तेणुक शहे कमे शतक अंक कमला पचास हजार शहे चालीस पुणी आउ शहे कमे पचास हजार चालीस बर्तमान देखा शतक स्थान शून अच्छी देखा शतक स्थान शून अच्छी तो आम पाँच रु एक कमेद चालीस अनेशत लिखिद चालीस लिखिद तो अणचाश हजार नौश चालीस बर्तमान सुविधा होगा कमे आगे सुविधा नहीं शतक पुणी कमे अणचाश हजार आठश चालीस पचास हजार सतश चालीस यही भाव पांचटी संख्या आम होगा बुझिपार शहे व्यवधान में देख तो आम शहे शहे फेड़ फेड़ चलिए मैंने आम शतक अंक एक एक कमे कमे चल आहे शहे बारंबार फेड़े समय लस हम दस नंबर प्रश्न पढ़ा तीन हजार चार शह कोड़े रु आरोह क्रम हजार व्यवधान में परवर्ती तीनोटी संख्या लेख या सुझा अच्छी अवरोहर विपरीत हूँ आरोह अवरोह अर्थ आम कहे इनको अधक्रम बड़ रु सान क्रम फेड़ फेड़ चलिया ठीक से आरोह क्रम अर्थ ऊर्धक्रम छोट रु बड़ मान आम मिसे मिसे चलिया तीन हजार चार शह कोड़े रु आम हजार आरोह करवा हजार अर्थ आम केवल हजार स्थान अंकटा एक एक बढ़े बढ़े चलता तेल चार हजार चार शह कोड़े पांच हजार चार शह कोड़े छ हजार चार शह कोड़े मत सुझा अच्छे प्रश्न तुमने आपे आपे मतलब आजपाई यही भिडर एतिक परवर्त प्रश्न गुड़िकर समाधान आम आगामी भिडे आशा करीडियोटी समस्त भल लगी मानसांग हूँ मौखिक भाव में करवा किपरता शिखापी अधिक रु अधिक अभ्यास करा पड़ो तुम अधिक रु अधिक घरे अभ्यास कर प्राक्टिस कर ताफल तुम्हें सहजे सरल भाव कर जदि किसी असुविधा थाए कौन डाउट थाए सन्देह थाए तेब आमको निश्चित भाव कमेंट बक्स जन आम भिडटी अधिक मात्रा में लाइक और सेयार कर आम चैनल डीएनएजुकेशन को निश्चित भाव सब्सक्राइब कर। धन्यवाद। जय जगन्नाथ।